ମାନେ ଅଳକା ସାହୁ, ସେବା ଅନୁଷ୍ଠାନର ସମ୍ପାଦିକା। ମୁଁ ଗଞ୍ଜାମ ଜିଲ୍ଲାରେ ଦୀର୍ଘ 28 ବର୍ଷ ହେଲା ମହିଳା ଓ ଶିଶୁମାନଙ୍କ ଉପରେ ଯେଉଁ ନିର୍ଯାତନା ହେଉଛି ତା ପାଇଁ ମୁଁ କାମ କରୁଛି। ଏବଂ ସମାଜରେ ଯେଉଁ ମୁଖ୍ୟ ହେଲା ଯେଉଁ ପାରିବାରିକ ହିଂସାର ଶିକାର ଯେଉଁ ମହିଳାମାନେ ହେଉଛନ୍ତି, ସେଇମାନଙ୍କ ପାଇଁ ତଳସ୍ତରରୁ ତାଙ୍କୁ ବୁଝେଇବା, ସେମାନେ ଯେଉଁ ନିର୍ଯାତନା ପାଉଛନ୍ତି କିନ୍ତୁ ନିଜେ ଆସିକି ସେମାନେ କହିପାରୁନାହାନ୍ତି, ଅନ୍ଧାର କୋଣ ଭିତରେ ଘର ଭିତରେ ରହୁଛନ୍ତି, ତାଙ୍କ ପାଇଁ କିଏ ସାହାଯ୍ୟ କରିବା ପାଇଁ ନାହିଁ। ଯେତେବେଳେ ଆମେ ଯାଇ ସାହାଯ୍ୟ କରିବା ପାଇଁ ଯାଇଥାଉ, କୌଣସି ଲୋକଙ୍କ ଦ୍ୱାରା ଶୁଣିକି ସେ ମହିଳାମାନେ କହନ୍ତି କିନ୍ତୁ ବହୁତ କଷ୍ଟରେ କୁହନ୍ତି, କାରଣ ସେମାନେ ସ୍ୱାମୀମାନଙ୍କ ଉପରେ ମାନେ କୌଣସି ପ୍ରକାର ଅତ୍ୟାଚାରର ସମ୍ମୁଖୀନ ହୋଇଥିଲେ ମଧ୍ୟ ସ୍ୱାମୀଙ୍କ ବିରୁଦ୍ଧରେ କିଛି କହିବା ପାଇଁ ନାରାଜ। କିନ୍ତୁ ସେମାନଙ୍କୁ ବୁଝେଇ ସୁଝେଇ ପାରିବାରିକ ହିଂସା ଗୋଟେ ଅଧିନିୟମ ଅଛି ଏବଂ ତା ପାଇଁ ସରକାରଙ୍କର ଗୋଟେ ଜିଲ୍ଲାରେ ସୁରକ୍ଷା ଅଧିକାରୀ ଅଛନ୍ତି, ସେବା ପ୍ରବନ୍ଧକ ଅଛନ୍ତି ଏବଂ ଆଇନ ବି ସେମାନେ ପାଇପାରିବେ, ଯଦ୍ୱାରା କି ସେମାନେ ନ୍ୟାୟ ପାଇବେ ଏବଂ ମାଗଣା ଆଇନ ସହାୟତା ବି ଅଛି। ଏବଂ ବହୁତ କ୍ଷେତ୍ରରେ ଦେଖାଯାଏ ଯେ ମହିଳାଟି ସୁରକ୍ଷିତ ମନେ କରୁନି ଏବଂ ତାଙ୍କର ଯେତେବେଳେ କହିବାକୁ ଯାଆନ୍ତି ସେତେବେଳେ ତାଙ୍କ ପରିବାରର ଲୋକମାନେ ମଧ୍ୟ ତାଙ୍କୁ ବିରୋଧ କରିଥାନ୍ତି ଏବଂ ବହୁତ ଗୁଡ଼ିଏ ପରିସ୍ଥିତିରେ ଆମକୁ ବି ବହୁତ କଥା ଶୁଣିବାକୁ ପଡ଼ୁଛି। ତା ସତ୍ତ୍ୱେ ମଧ୍ୟ ଆମକୁ ଗୋଟେ ମହିଳା ଏବଂ ଶିଶୁ ପାଇଁ ତାଙ୍କ ପରିବାରକୁ ଯାଇ ବୁଝାଇ ସୁଝାଇ ପରିବାରରେ ଯେଉଁ ହିଂସା ଘଟୁଛି ଆଇନ କ'ଣ ଅଛି ଏବଂ ତା'ର ବ୍ୟବସ୍ଥା ଅଛି ଏବଂ ସେ ନିଶ୍ଚୟ ଭାବରେ ନ୍ୟାୟଟି ପାଇପାରିବ ତା ପାଇଁ ଯାଇକି ଆମକୁ ବୁଝିବା ପାଇଁ ପଡ଼ୁଛି। ଏସିଡ଼ ଆଟାକ୍, ରେପ୍ ଭିକ୍ଟିମ୍, କର୍ମକ୍ଷେତ୍ରରେ ଯୌନ ନିର୍ଯାତନା ଏବଂ ଗୁଣିଗାରେଡ଼ି ଉପରେ ଯେଉଁ ହୁଇଚ୍ ହଣ୍ଟ ଆଉ ଅନର୍ କିଲିଂ, ଟ୍ରାଫିକିଂ, ଚାଇଲ୍ଡ ମ୍ୟାରେଜ୍ ଏ ଉପରେ ମୁଁ କାମ କରୁଛି। ଥ୍ୟାଙ୍କ ୟୁ।